जय जगन्नाथ। ମୁଁ ଆପଣଙ୍କର ପ୍ରିୟ ଯୁବକ ଦୀପକ ନାୟକ। ଆଜି ମୋର କବିତା ଶୀର୍ଷକ ଶାଢ଼ୀ ପାଇଁ କବି। ଥିଲେ ଶାଢ଼ୀଟିଏ ଭାରି ଭଲ ଲାଗେ, ହେଉ ବା କାଳି ପରି, ମନେ ଯେତେ ଦୁଃଖ ରହିଥାଉ ପଛେ ଖୁସି ଦେଖି ଲାଗେ ଭାରି। ଏ ଶ୍ୱଶୁର ଘରଟା ଭଲ ଲାଗେ ନାହିଁ, ନଥିଲେ ଜମାରୁ ଶାଢ଼ୀ, ଯେମିତି ମନ୍ଦିର ଶୋଭା ନଦୀ ସହି, ନଥିଲେ ଜମାରୁ ମାଳି। ଶାଢ଼ୀ ବି ନଥିଲେ ଚଳେଇ ଯେ ହେବ, ଥିବ ଯଦି ଶଳା ଭାଉଜ, ଥଟା ମଜା ଯଦି ହୋଇବ ଖୁସିରେ, ତାହା ପୁଣି ମହାଭାଉଜ। ଆପଣମାନେ ମୋର କବିତାଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣିବେ ଏବଂ ଲାଇକ୍ କମେଣ୍ଟ ମଧ୍ୟ କରିବେ। ଜୟ ଜଗନ୍ନାଥ।